ଆଜି ଥିଲା ଅଂଶୁମାନର ଉଦିତପୁର ପୋଲିସ ଷ୍ଟେସନରେ ଶେଷ ଦିନ। ଦୀର୍ଘ 3 ବର୍ଷ ଏହି ପୋଲିସ ଷ୍ଟେସନରେ ସେ ଏକ ସବ୍ ଇନ୍ସପେକ୍ଟର ହିସାବରେ କାର୍ଯ୍ୟ କରି ଆସୁଥିଲା। ଏବେ ତା'ର ପୂର୍ବ ରେକର୍ଡକୁ ଆଧାର କରି ସରକାର ତାଙ୍କୁ ପଦୋନ୍ନତି ଦେଇ ଚନ୍ଦନଗଡ଼ ପୋଲିସ ଷ୍ଟେସନକୁ ଆଇଆଇସି ଭାବେ ପଠାଇ ଦେଇଛନ୍ତି। ଚନ୍ଦନଗଡ଼ ନାମ ଶୁଣି ଅଂଶୁମାନ ଚମକି ପଡ଼ିଥିଲା, କାରଣ ତା'ର ଛାତ୍ର ଜୀବନ ପ୍ରାୟ ଏହିଠାରେ ହିଁ କଟିଥିଲା। ତା'ର ଜୀବନର ଏକ ନିର୍ଣ୍ଣାୟକ ମୋଡ଼ ଏହିଠାରେ ହିଁ ଆସିଥିଲା। କେମିତି ଭୁଲିପାରିବ ତା'ର ସେ ଅତୀତ ଘଟଣା? ଚନ୍ଦନଗଡ଼ ତା' ପାଇଁ ଉଭୟ ତିକ୍ତ ଓ ମଧୁର ଅନୁଭୂତି ଆଣିଦେଇଥିଲା। ଅବଶ୍ୟ ସେ ଚନ୍ଦନଗଡ଼ ପ୍ରତି ମାସରେ ଯାଉଥିଲା ମାତ୍ର 2-3 ଦିନ ପାଇଁ, କାରଣ ତା'ର ମାମା ସୁମିତ୍ରା ଦେବୀ ସେଠାରେ ରହୁଥିଲେ। ମାତ୍ର ସେ ଭାବି ପାରୁନଥିଲା ତା'ର ଅତୀତରେ ଯେଉଁ ସବୁ ଅଘଟଣ ଘଟିଥିଲା ତାହାକୁ କିପରି ସାମ୍ନା କରିବ। ହଠାତ୍ ଏସ୍ପି ସାର୍ଙ୍କ ଡାକରେ ତା'ର ଧ୍ୟାନ ଭଙ୍ଗ ହେଲା। ବୁଲି ଦେଖିଲା ସାର୍ ତାଙ୍କୁ କିଛି କହୁଛନ୍ତି। କ'ଣ ହେଲା ଅଂଶୁମାନ, ତୁମେ ଏତେ ଚିନ୍ତିତ କାହିଁକି? ରାଜ୍ୟର ଏକ ଦକ୍ଷ ପୋଲିସ ଅଫିସର ହିସାବରେ ଏହି 3 ବର୍ଷରେ ତୁମେ ବହୁତ ସୁନାମ ଅର୍ଜନ କରିଛ। ଏଥିପାଇଁ ସରକାର ଖୁସି ହୋଇ ତୁମକୁ ପ୍ରମୋସନ୍ ଦେଇଛନ୍ତି। ଏଥିରେ ଖୁସି ହେବା କଥା। ଏପରି ସୌଭାଗ୍ୟ ଖୁବ୍ କମ୍ ବ୍ୟକ୍ତିଙ୍କୁ ମିଳିଥାଏ। ଅଂଶୁମାନ ସାମାନ୍ୟ ହସି କହିଲା, ସେମିତି କିଛି ନୁହେଁ ସାର୍। ଚନ୍ଦନଗଡ଼ ସହିତ ମୋର ଏକ ଇମୋସନାଲ୍ ଆଟାଚମେଣ୍ଟ ଅଛି। ଏହା ସେହି ସ୍ଥାନ ଯେଉଁଠି ମୁଁ ମୋର ଏକମାତ୍ର ଭଉଣୀକୁ ହରାଇଛି। ଝିଅକୁ ଝୁରି ଝୁରି ମୋ ମା' ଏବେ ଶଯ୍ୟାଶାୟୀ ପରିସ୍ଥିତି ଦୃଷ୍ଟିରୁ ତାଙ୍କୁ ସେଠାରେ ରଖି ଆସିଛି। ତୁମର ଏକ ସାନ ଭଉଣୀ ଥିଲା, କ'ଣ ହେଲା ତା'ର? ପଚାରିଲେ ଏସ୍ପି। ଦୀର୍ଘ ନିଶ୍ୱାସ ଛାଡ଼ି ଅଂଶୁମାନ କହିଲା, ସାର୍, ସେ ଏକ ଲମ୍ବା କାହାଣୀ। ଚାହିଁବାକୁ ଚାହିଁଲେ ମଧ୍ୟ ଭୁଲି ପାରୁନି। ମୋ ଜୀବନର ଦୁଃଖଦ ସମୟ ଥିଲା। ଅଂଶୁମାନ, କାହାଣୀ ଯେତେ ଲମ୍ବା ହେଲେ ମଧ୍ୟ ମୁଁ ତାହା ଆଜି ନିଶ୍ଚୟ ଶୁଣିବି। ବର୍ତ୍ତମାନ ଡିନର ରେଡ଼ି। ଡିନର ପରେ ତୁମ କାହାଣୀ ମୁଁ ନିଶ୍ଚୟ ଶୁଣିବି, ନଚେତ୍ ମୁଁ ଆଉ ଶୁଣିପାରିବି ନାହିଁ। କାରଣ ଚନ୍ଦନଗଡ଼ରେ ତୁମେ ବହୁତ ବ୍ୟସ୍ତ ରହିବ। ଅନ୍ୟ ଅର୍ଥରେ ତାହା ତୁମ ପାଇଁ ଏକ ଚ୍ୟାଲେଞ୍ଜ ବୋଲି ଭାବ। ସେଠାରେ ଏସ୍ପିଙ୍କ ପ୍ରସ୍ତାବରେ ଡିଜିଙ୍କ ସହ ବହୁତ ଆଲୋଚନା ପରେ ତୁମ ନାମ ଶେଷରେ ଫାଇନାଲ୍ ହେଲା। କାରଣ ସେଠାକାର ପରିସ୍ଥିତି ବହୁତ ଜଟିଳ ଅଛି ଏବଂ ତୁମେ ଏକମାତ୍ର ବ୍ୟକ୍ତି ଯେ ସେଠାକାର ଧୂମ୍ରବଳୟକୁ ଭେଦ କରିପାରିବ, କହିଲେ ଏସ୍ପି। ବର୍ତ୍ତମାନ ଡିନର କରିବା ଚାଲ। ଉଦିତ ନଗର ଠାରୁ ଚନ୍ଦନଗଡ଼ ପ୍ରାୟ 500 କିଲୋମିଟର ଦୂର। ଉଭୟ ସହର ଏକ ଜାତୀୟ ରାଜପଥ ଦ୍ୱାରା ସଂଯୁକ୍ତ। ବହୁତ ବଡ଼ ନହେଲେ ମଧ୍ୟ ଚନ୍ଦନଗଡ଼କୁ ଛୋଟ ବୋଲି କୁହାଯାଇପାରିବ ନାହିଁ। ତାହା ଏକ ବଡ଼ ବ୍ୟବସାୟିକ ତଥା ପର୍ଯ୍ୟଟନ କେନ୍ଦ୍ର। ବର୍ତ୍ତମାନ ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ବିପର୍ଯ୍ୟସ୍ତ। ଅଂଶୁମାନ ଏକ ଦୁର୍ଦ୍ଦାନ୍ତ ପୋଲିସ ଅଫିସର ଭାବେ ଉଦିତ ନଗରରେ ପରିଚିତ। ବହୁତ ଜଟିଳ କେସ୍ ସେ ସମାଧାନ କରି ଉପର ମହଲରେ ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପାରିଛି। ଅଂଶୁମାନ ନାମ ଶୁଣିଲେ ଅପରାଧୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଏ। କିନ୍ତୁ ଅନ୍ୟ ଦିଗରେ ସେ ଥିଲା ଅସହାୟଙ୍କ ଦରଦୀ ବନ୍ଧୁ। ଏଣୁ ତାକୁ ମାରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଅପରାଧୀ, ମାତ୍ର କାମିୟାବ ହୋଇପାରିନାହାନ୍ତି। ପୂର୍ବେ ଏହା ଏକ ଗଡ଼ଜାତ ଅଞ୍ଚଳ ଥିଲା, କିନ୍ତୁ ଏବେ ଆଉ ତାହାର ଚିହ୍ନବର୍ଣ୍ଣ ନାହିଁ। ଜମିଦାର ବଂଶର କୌଣସି ଉତ୍ତରାଧିକାରୀ ଏଠାରେ ନାହାନ୍ତି। ଏଠାକାର କୌଣସି ଲୋକ ମଧ୍ୟ ଚନ୍ଦନଗଡ଼ର ସମସ୍ୟା ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ସେଠାରେ କିଛି ଅସାମାଜିକ ଶକ୍ତି ମୁଣ୍ଡ ଟେକିଛନ୍ତି। ସେମାନେ କେଉଁଠୁ ଫଣ୍ଡ ପାଉଛନ୍ତି ସରକାର ଜାଣିପାରୁନାହାନ୍ତି। 2 ଥର ବୋମା ବିସ୍ଫୋରଣ ଯୋଗୁଁ 50 ଜଣଙ୍କର ପ୍ରାଣତ୍ୟାଗ ହୋଇଛି। ରେପ୍ ମର୍ଡର ସେଠାରେ ଏକ ସାଧାରଣ ଘଟଣା ହୋଇଯାଇଛି। ଝିଅମାନେ ଦିନ ଦ୍ୱିପ୍ରହରେ ହରଣଚାଳ ହେଉଛନ୍ତି। 200ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଗଲା ବୋମା ବିସ୍ଫୋରଣରେ ଧରାପଡ଼ିଥିବା 2 ଆତଙ୍କବାଦୀଙ୍କୁ ଛାଡ଼ିଦେବା ପାଇଁ ଦାବି କରି ଗୃହମନ୍ତ୍ରୀଙ୍କ ଝିଅକୁ ଅପହରଣ କରିନେଇଛନ୍ତି। ଯଦି ଗିରଫ ଆତଙ୍କବାଦୀକୁ ଛାଡ଼ି ଦିଆ ନ ଯାଏ, ତେବେ ମନ୍ତ୍ରୀଙ୍କ ଝିଅକୁ ହତ୍ୟା କରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ତଦନ୍ତ କରୁଥିବା ଚନ୍ଦନଗଡ଼ର ଇନଚାର୍ଜ ଖୁଣ୍ଟିଆ ବାବୁଙ୍କୁ ସେମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ତୁମେ ଗଲେ ସେଠାକାର ଏସ୍ପି ତୁମକୁ ସବୁ କଥା ବିସ୍ତୃତ ଭାବେ ଜଣାଇଦେବେ, କହିଲେ ଏସ୍ପି ସାର୍।
ଗୃହମନ୍ତ୍ରୀ ଅବଦୁଲ ସତ୍ତାରଙ୍କ ଝିଅକୁ ହରଣଚାଲ ଖବର ଜାଣିଛି। ସାର୍, ତେବେ ଆପଣ ଜାଣନ୍ତି ମୋର ତଦନ୍ତର ତରିକା, କହିଲା ଅଂଶୁମାନ। ସେ ବିଷୟରେ ଡିଜିଙ୍କ ସହ ଆମର ଆଲୋଚନା ହୋଇଛି। ତୁମକୁ ସେଠାରେ କୌଣସି କଟକଣା କରାଯିବ ନାହିଁ। ପୁରା ଫ୍ରି ହ୍ୟାଣ୍ଡ। ତୁମେ ଜଣେ ଏକ ଏନକାଉଣ୍ଟର ସ୍ପେଶାଲିଷ୍ଟ, ଡିଜି ଜାଣନ୍ତି। ଏଣୁ ତୁମକୁ ସ୍ପଷ୍ଟ ଉପରେ ଆକ୍ସନ୍ ନେବା ପାଇଁ ଅଧିକାର ଦିଆଯାଇଛି। ସେଠାରେ ଏସ୍ପି ତୁମକୁ ସବୁ କଥା ବୁଝାଇ କହିବେ, କହିଲେ ଏସ୍ପି ସାର୍। ଇତିମଧ୍ୟରେ ଖାଇବା ସରିଗଲା। ଏସ୍ପି ଅଂଶୁମାନଙ୍କୁ କହିଲେ, ବର୍ତ୍ତମାନ ତୁମ କାହାଣୀ ଶୁଣିମି, ଆରମ୍ଭ କର। ଇତିମଧ୍ୟରେ ଖାଇବା ସରିଯାଇଥିଲା। ଏସ୍ପି ଅଂଶୁମାନଙ୍କୁ କହିଲେ, ବର୍ତ୍ତମାନ ତୁମ କାହାଣୀ ଶୁଣିବି, ଆରମ୍ଭ କର। ନିଜ ଅତୀତ କାହାଣୀ ଆରମ୍ଭ କରିବାକୁ ଯାଇ ଅଂଶୁମାନ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଚନ୍ଦନଗଡ଼ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଏକ ଛୋଟିଆ ଗାଁ। ନାଁ ହେଉଛି ବଉଳପଲ୍ଲୀ। ସେଠାରେ ଆମେ ରହୁଥିଲୁ। ଆମେ ଅର୍ଥ ମା, ମୁଁ, ବଡ଼ ଭାଇ ଓ ମୋର ଏକମାତ୍ର ସାନ ଭଉଣୀ ଲୋପାମୁଦ୍ରା। ଆମର ଏକ ଚାଷୀ ପରିବାର। ଚଳିବାରେ ସେମିତି ସମସ୍ୟା ନଥିଲା। ବାପାଙ୍କ ମୃତ୍ୟୁ ପରେ ଜମି ଭାଗ ଚାଷ ଦେଇଥିଲି। ମୁଁ ହାଇସ୍କୁଲରେ ପଢ଼ୁଥିଲି। ଭଉଣୀ ମଧ୍ୟ ସେଠାରେ ପଢ଼ୁଥିଲା। ମୋ ବଡ଼ ଭାଇ ଅନିମେଷ ଚନ୍ଦନଗଡ଼ରେ ରହି ଆଇନ ପାଠ ପଢ଼ୁଥିଲେ। LLB ପାସ୍ କଲା ପରେ ଆଇନ ବ୍ୟବସାୟ ଆରମ୍ଭ କଲେ। ସେ ବହୁତ ପରିଶ୍ରମୀ ଓ ସଚ୍ଚୋଟ ଥିଲା। କ୍ରମେ ତାଙ୍କ ସହ ଏକ ଝିଅର ପ୍ରେମ ସମ୍ପର୍କ ସୃଷ୍ଟି ହେଲା ଓ ଘରେ କାହାକୁ ନ କହି ବିବାହ କରିଦେଲେ। ସେ ଝିଅ ଆଉ କେହି ନୁହେଁ, ତତ୍କାଳୀନ ହୋମ୍ ସେକ୍ରେଟାରୀ ଇନ୍ଦ୍ରଜିତ ବାବୁଙ୍କ ଏକମାତ୍ର କନ୍ୟା ସୁଲଗ୍ନା ସାମନ୍ତରାୟ ଥିଲେ। ଏହାପରେ ଆରମ୍ଭ ହେଲା ଆମର ଦୁର୍ଦ୍ଦିନ।